ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଆପଣ ଏ ଟପିକ୍ ଦେଖିକି ହୁଏତ ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଗରୁ ମଧ୍ୟ ଏଇଭଳି ଟପିକ୍ ବନେଇଥିଲି। ଏଇ ଟପିକ୍ ଦେଖିକି ଲୋକମାନେ ବିଭିନ୍ନ ପ୍ରକାର କମେଣ୍ଟ ମଧ୍ୟ ଦେଲେ ଏବଂ କିଛି ଲୋକ କହିଲେ କି କାହିଁକି କେବଳ ସବ୍ୟସାଚୀ, ଅନ୍ୟ ହିରୋ ବି ଅଛନ୍ତି, ସେମାନେ ଚାହିଁଲେ ବି ତ ଓଡ଼ିଶାରେ ବିଜୟ ଥାଲାପତି ପରି ହୋଇପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ଏ ଭିଡ଼ିଓଟି ଦେଖିନାହାନ୍ତି ତେବେ ଦେଖିଲେ ଜାଣିଯିବେ କି ମୁଁ କାହିଁକି ସବ୍ୟସାଚୀକୁ କହିଲି। ସିଏ ହିଁ ଚାହିଁଲେ ବିଜୟ ଥାଲାପତି ହୋଇପାରିବେ ଓଡ଼ିଶାରେ। ତାର ବହୁତ କାରଣ ମଧ୍ୟ ଅଛି, ଯଦି ଆପଣ ଭିଡ଼ିଓ ଦେଖିବେ ତେବେ ଜାଣିପାରିବେ। ତ ଏନିୱେ, ସବୁ ହିରୋ, ଯେକୌଣସି ହିରୋ ଚାହିଁଲେ ବିଜୟ ଥାଲାପତି ହୋଇପାରିବେ ଓଡ଼ିଶାରେ, ଏଥିରେ କୌଣସି ସନ୍ଦେହ ନାହିଁ, କାରଣ ସମସ୍ତଙ୍କର ଲୋକପ୍ରିୟ ଅଛି। ତ ଦର୍ଶକ ବନ୍ଧୁ, ଗୋଟେ କଥା ହେଉଛି କ'ଣ, ଆପଣ ଦେଖନ୍ତୁ, ଆପଣ ଯଦି ଅନୁଭବ କଥା ଦେଖିବେ, ଅନୁଭବ ମହାନ୍ତିଙ୍କର ମଧ୍ୟ ଲୋକପ୍ରିୟତା ରହିଛି ସେଇଭଳି ଯେମିତିକି ସବ୍ୟସାଚୀଙ୍କର ରହିଛି। କିନ୍ତୁ ଅନୁଭବ ମହାନ୍ତିଙ୍କର ମଝିରେ ମଝିରେ ବିବାଦ ସୃଷ୍ଟି ହୁଏ ଏବଂ ତାଙ୍କର ଫ୍ୟାମିଲିକୁ ନେଇ ହେଉ, ପଲିଟିକାଲକୁ ନେଇ ହେଉ। ତ এই ବିବାଦ ପାଇଁ ଯଦି ଅନୁଭବ ମହାନ୍ତିଙ୍କର ନାଁ ଖରାପ ହେଇଯାଉଛି, କିନ୍ତୁ ତଥାପି ଏ ବ୍ୟକ୍ତି ଜଣଙ୍କର ଲୋକପ୍ରିୟତା ଓଡ଼ିଶାରେ ସବ୍ୟସାଚୀ ଏବଂ ବିଜୟ ଥାଲାପତିଙ୍କ ଉପରେ ରହିଛି। ଆପଣ ଦେଖନ୍ତୁ, ତାଙ୍କ ଫିଲ୍ମ ରିଲିଜ୍ ହେଲା ବେଳେ ତାଙ୍କର କେତେ ଲୋକପ୍ରିୟତା ଚାରିଆଡ଼େ ଘୁରି ବୁଲୁଥାଏ। ତ ଏନିୱେ ଦର୍ଶକ ବନ୍ଧୁ, ଯଦି ଆପଣ ଦେଖନ୍ତୁ ଅନୁଭବ ମହାନ୍ତିଙ୍କର ରାଜନୀତି କ୍ୟାରିୟର, ଯେମିତିକି ସେ ଜଣେ ସାଧାରଣ ନେତା ନୁହନ୍ତି। କାରଣ ଆପଣ ଦେଖନ୍ତୁ, ସେ ସ୍ପିଚ୍ ଦେଉଛନ୍ତି, ଭାଷଣ ଦେଉଛନ୍ତି କେଉଁଠି, ପାର୍ଲାମେଣ୍ଟରେ, ପୁଣି ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ, ବଡ଼ ବଡ଼ ପାର୍ଟିରେ। ଏଇଟା ସାଧାରଣ କଥା ନୁହେଁ, ତାଙ୍କର ମଧ୍ୟ ରାଜନୈତିକ ଯୋଗ୍ୟତା ଅଛି। କଥା ହେଉଛି ଯେ ଅନୁଭବ ମହାନ୍ତି ଯଦି ନିଜେ ଚାହିଁବେ ଏକ ପଲିଟିକାଲ ପାର୍ଟି କରିବେ କିମ୍ବା ଅନ୍ୟାନ୍ୟ ହିରୋକୁ ସାମିଲ କରିକି ନିଜେ ମଧ୍ୟ ଏକ ପଲିଟିକାଲ ଏବଂ ରାଜନୈତିକ ଦଳ ଗଠନ କରି ସରକାର ଗଢ଼ିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଦୁଃଖର କଥା ଆଉ ଦର୍ଶକ ବନ୍ଧୁ, ଏଇଭଳି ନେତାମାନେ କ'ଣ କରୁଛନ୍ତି ନା ଅନ୍ୟ ଦଳରେ ମିଶିକି ନିଜର ପଲିଟିକାଲ କ୍ୟାରିୟର ବଢ଼ାଉଛନ୍ତି। ଗୋଟେ କଥା ଦର୍ଶକ ବନ୍ଧୁ, କଥାରେ ଅଛି, ଯେତେବେଳେ ଆପଣ ଅନ୍ୟ ଦଳରେ ମିଶି ଯାଉଛନ୍ତି ସେତେବେଳେ କ'ଣ ହେଉଛି, ଆପଣଙ୍କର ସ୍ୱତନ୍ତ୍ର କିଛି ରହୁନି, ସ୍ପେଶାଲିଟି କିଛି ରହୁନି, ଆପଣ ଅନ୍ୟ ଦଳର ଚାପରେ ଚେପା ହେଇଯାଉଛନ୍ତି। ସେଥିପାଇଁ ସବୁଠୁ ବେଟର୍ ହେବ କ'ଣ ଦର୍ଶକ ବନ୍ଧୁ, ଆପଣ ଏକ ସ୍ୱତନ୍ତ୍ର ଦଳ ଗଠନ କରିବା ଦରକାର। ସେ ଯେକୌଣସି ହିରୋ ଚାହିଁଲେ ଲୋକପ୍ରିୟ କହିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ ଦେଖନ୍ତୁ, ସିଦ୍ଧାନ୍ତ ମଧ୍ୟ ଦୁଇ ଥର MP ଅଛନ୍ତି ଏବଂ MLA ମଧ୍ୟ ଅଛନ୍ତି ଏବଂ ଏହି ବ୍ୟକ୍ତି ଜଣକ ଯଦିଓ ବିଭିନ୍ନ ପ୍ରକାର ବିବାଦରେ ଛନ୍ଦି ହୋଇ ପଡ଼ୁଛନ୍ତି, କିନ୍ତୁ ଯେତେବେଳେ ଏହି ହିରୋ ସମସ୍ତେ ଚାହିଁଲେ ଏକ ଦଳ ଗଠନ କରିବେ, ତେବେ ରାଜନେତାମାନେ କୌଣସି ବି ତାଙ୍କୁ ଅଟକାଇ ପାରିବେ ନାହିଁ। ଇଏ ହେଉଛି ନିଶ୍ଚିତ ରୂପେ ସତ କଥା। ଦର୍ଶକ ବନ୍ଧୁ, ଏହା କଥା ଆମକୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ କି ନେତାମାନେ କ'ଣ ସତରେ ଆମର ଓଡ଼ିଶାରେ ବିଜୟ ଥାଲାପତିଙ୍କ ପରି ଶାସନ କରିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ 6 ମାସ କାହିଁକି, ମାସକୁ ଯଦି ଆପଣ ଗତ ମାସ ଦେଖିବେ ରିପୋର୍ଟ, ଗତ ମାସରେ କି ଜାଣିଥିଲା କି ବିଜୟ ଥାଲାପତି ତାମିଲନାଡ଼ୁ ସରକାର ଗଠନ କରିବେ? କେତେଜଣ ଲୋକ ଭାବୁଥିଲେ, କେତେଜଣ ନେତା ମଧ୍ୟ କହୁଥିଲେ କି ବିଜୟ ଥାଲାପତିଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ ଓ ଶେଷ ହୋଇଯିବ। କିନ୍ତୁ କ'ଣ ହେଲା ଦର୍ଶକ ବନ୍ଧୁ, ସବୁ ପଛରେ ପଡ଼ିଗଲା। କଥା ହେଉଛି, ଯେତେବେଳେ ଆପଣ ପୁନର୍ବିଶ୍ୱାସ ରଖିବେ ଆପଣଙ୍କ ଉପରେ କନଫିଡେନ୍ସ, ସେତେବେଳେ ଆପଣ ରାଜନୈତିକ ଦଳ ଗଠନ କରିକି ନିଶ୍ଚୟ ବିଜୟ ଲାଭ କରିବେ, ଯେମିତି ବିଜୟ ଥାଲାପତି କରିଛନ୍ତି। ତ ଦର୍ଶକ ବନ୍ଧୁ, ଗୋଟେ ଜିନିଷ ହେଉଛି କ'ଣ, ଯଦି ଆପଣ ସରକାର ଗଠନ କରିବାକୁ ଚାହିଁବେ ଆପଣଙ୍କୁ କିଏ ଅଟକାଇ ପାରିବେନି, କାରଣ ଆପଣଙ୍କର ସେଭଳିଆ ଲୋକପ୍ରିୟତା ରହିଛି। କିନ୍ତୁ ଆପଣ ଯେତେବେଳେ ଅନ୍ୟ ଦଳରେ ରହିଯାଉଛନ୍ତି, ସେତେବେଳେ ମୁଁ ଯେମିତି କହିଲି, ଆପଣ କ'ଣ ହେଉଛି ନା ଆପଣ ଅନ୍ୟ ଦଳର ଚାପରେ ଚେପା ହେଇଯାଉଛନ୍ତି, ଆପଣଙ୍କର ସ୍ୱତନ୍ତ୍ର ରହୁନି। ଯେଥର ଭାବନ୍ତୁ, ଏଇସବୁ ହିରୋମାନେ ଯେମିତିକି ଏକ୍ଜାମ୍ପଲ୍ ମୁନ୍ନା ଖାଁ, ଅନୁଭବ ମହାନ୍ତି, ସବ୍ୟସାଚୀ ମିଶ୍ର ଏବଂ ସିଦ୍ଧାନ୍ତ ମହାପାତ୍ର, ଏମାନେ ଚାହିଁଲେ ଯଦି ଏକ ଦଳ ଗଠନ କରିବେ, ତ ଏମାନଙ୍କର ଲୋକପ୍ରିୟତା ଆଗରେ କୌଣସି ନେତା ବି କ'ଣ ହେବେ ନା ସମକକ୍ଷ ହେବେନି। କାରଣ ହିରୋମାନେ ଚାହିଁଲେ ସବୁ କିଛି କରିପାରିବେ, କିନ୍ତୁ ତାଙ୍କର ଇଚ୍ଛା ଶକ୍ତିର ଅଭାବ ରହିଛି। ତ ଏନିୱେ, ଗୋଟେ ଜିନିଷକୁ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ସବ୍ୟସାଚୀଙ୍କର ଯଦି କଥା କହିବି, ସବ୍ୟସାଚୀଙ୍କର କଥା ହେଉଛି ଅଲଗା। କାରଣ ସେ କୋଭିଡ଼ ସମୟରୁ ହେଉ କି ଅନ୍ୟାନ୍ୟ ସମୟରେ ସାହାଯ୍ୟ କରିକି ସବୁବେଳେ ଚର୍ଚ୍ଚା ରହିଥାନ୍ତି। ଯଦି ସବ୍ୟସାଚୀ ସବୁ ହିରୋକୁ ଏକଜୁଟ କରିକି, ସବୁ ନେତାକୁ ଏକଜୁଟ କରି ଏକ ଦଳ ଗଠନ କରିବେ, ଏଥିରେ ନିଃସନ୍ଦେହ କି ସବ୍ୟସାଚୀଙ୍କର ଲୋକପ୍ରିୟତା ଏବଂ ତାଙ୍କର ଯେଉଁ ଭଲ ପାଇବା ଅଛି ଲୋକଙ୍କର ତାଙ୍କ ପ୍ରତି, ଏଥିରେ ନିଃସନ୍ଦେହ ସରକାର ଗଢ଼ି ହୋଇଯିବ ଆରାମରେ। ତ ଗୋଟେ କଥା ଆଉ ଦର୍ଶକ ବନ୍ଧୁ, ଯେ ଏଇ ନେତାମାନେ ଚାହୁଁନାହାନ୍ତି, ଏଇ ନେତାମାନେ ଅର୍ଥାତ୍ ଏଇ ଅଭିନେତାମାନେ ଚାହୁଁନାହାନ୍ତି। କାରଣ ଆପଣ ଦେଖନ୍ତୁ, ରାଜନୀତି କରିବାଟା ଏତେ ସହଜ ନୁହେଁ, ରାଜନୀତିରେ ବହୁତ ପ୍ରେସର ମଧ୍ୟ ରହିଛି ଏବଂ କଥା କଥା ରାଜନୀତିରେ ମାନେ ଆପଣ ଦେଖୁଥିବେ ହଣାକଟା ମଧ୍ୟ ହେଉଛି। ତ ଏଥିପାଇଁ ଏଇ ଫିଲ୍ମ ଷ୍ଟାର ମାନେ, ମୁଁ ଭାବୁଛି, ରାଜନୀତି କରୁନାହାନ୍ତି ଓଡ଼ିଶାରେ ଏବଂ ଯେଉଁମାନେ ବି କରୁଛନ୍ତି ସବୁ ଅନ୍ୟ ଦଳରେ ମିଶିକି କରୁଛନ୍ତି। ତ ଏଥିପାଇଁ ଆମର ଓଡ଼ିଶାରେ କି ଯେକୌଣସି ଜାଗାରେ ମଧ୍ୟ ବିକାଶ ହେଉନାହିଁ। କିନ୍ତୁ କିଛି ଲୋକ ଭାବିବେ କି ଏଇ ହିରୋମାନେ ରାଜନୀତି କଲେ ସେମାନେ କ'ଣ ମାନେ ଖାଇବେନି, ଯେମିତି ଖାଇବେନି ମାନେ କ'ଣ ଲୁଣ୍ଠନ କରିବେନି କି? ଦେଖନ୍ତୁ, ସବୁ ଲୁଣ୍ଠନ କରୁଛନ୍ତି, କିନ୍ତୁ ଯେତେବେଳେ ହିରୋମାନେ ଅଭିନେତାମାନେ ହେବେ, ତାଙ୍କର ଗୋଟେ ସ୍ପେଶାଲିଟି ରହିବ। ସେମାନେ ଜାଣିଛନ୍ତି ଲୋକମାନଙ୍କ ସହିତ ଭଲରେ ମିଶିଛନ୍ତି। କିନ୍ତୁ ଏଇ ନେତାମାନେ ଯେତେବେଳେ ରାଜନୀତି କ୍ୟାରିୟର ଗଢ଼ୁଛନ୍ତି, ସେମାନଙ୍କର ଅଲଗା ଭାବନା ରହୁଛି। ତ ଦର୍ଶକ ବନ୍ଧୁ, ଇଏ ହେଉଛି
ନେତା ଏବଂ ଅଭିନେତାମାନଙ୍କ ଭିତରେ ଫରକ। ଦର୍ଶକ ବନ୍ଧୁ ଏଇ ଟପିକ୍ ଉପରେ ଆପଣଙ୍କ କ'ଣ ମତାମତ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ମୁଁ ଏ ଟପିକ୍ଟି ଶେଷ କରୁଛି। ସମସ୍ତଙ୍କୁ ନମସ୍କାର।